ତାଡ଼େ ଭାଇ, ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଫାଇନାଲି ବୋଡ଼କରେ ପହଞ୍ଚିଗଲି। ଦେଖିପାରୁଥିବେ ଅବସ୍ଥା, କିଛି ନ ଖାଇ ପିଇକି ଏକ୍ଜାମ୍ ସାରିକି ଦୌଡ଼ିଛି। ଗୁଆଳିଆ ଭିଡ଼ିଓ ପକେଇ ଦେଇଛି, ଦେଖିଦେବେ। ବର୍ତ୍ତମାନ ମୋହିନୀ ପାଖରେ ମୁଁ ମାନେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଏଇଠି ମୋହିନୀ। ଚାଲ ଯିବା ମୋହିନୀ ଦେଖିବା, ତାପରେ ଆଗକୁ ଆଗ ସାଉଣ୍ଡ ସବୁ ଅଛି, ଦେଖିବା। ଚାଲ ସନ୍ତୋଷୀ ପାଖକୁ ଯାଉଛେ। ଚାଲ ସନ୍ତୋଷୀ ପାଖକୁ ଯିବା। ମୋହିନୀ ଦେଖିଲ ସନ୍ତୋଷୀ ତିନିଟା। ରଞ୍ଜିତ ଆଜ୍ଞା।
दास दास साउंड जानते बड़ग्र फेमस दास एंड यही साइड रे पावर म्यूजिक देखिए फैन फॉलोइंगटा कौन पावर म्यूजिक रो फैन फॉलोइंगटा देखिए चलो आगे दास देखिए आसिया दास कौ भाया साउंड बाजी बाजिला वीडियो देवी बर्तमान ब्लॉग अपलोड